କାହିଁକି ପିସିଆର୍ରେ ବସିବୁ? ଆମକୁ ନ୍ୟାୟ କେମିତି ମିଳିବ? କେତେ ଆଉ ଥାନାକୁ ଦୌଡ଼ି ଦୌଡ଼ି ଫେରିବୁ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବି, ନହେଲେ ଆତ୍ମହତ୍ୟା କରିବି। ମୋ ସ୍ୱାମୀଙ୍କର ପାଞ୍ଚ ପାଞ୍ଚ ଜଣ ସ୍ତ୍ରୀ ଲୋକଙ୍କୁ ଠକିବା, ସାଇବର ଠକେଇରେ ସମ୍ପୃକ୍ତି ଥିବା ସହ ନିଜ ପାଖରେ ବନ୍ଧୁକ ରଖି ଅପରାଧିକ କାର୍ଯ୍ୟକଳାପ କରିବା ଭଳି ଅନେକ କୁକାର୍ଯ୍ୟ କରିଛନ୍ତି ମୋ ସ୍ୱାମୀ। ମୋର ଦୁଇ ବର୍ଷର ଛୋଟ ଛୁଆ, ଏବେ ମୋ ପରେ ସେ ଆହୁରି ପାଞ୍ଚ ଜଣଙ୍କୁ ବିବାହ କରିଛନ୍ତି। ଅଭିଯୋଗ କଲେ ମୋ ସ୍ୱାମୀ ମୋତେ ମାଡ଼ ମାରିବା ସହ ତାଙ୍କର ପୋଲିସ ଅଫିସର ଚିହ୍ନା ଥିବା କହିବା ସହ ମୋଠୁ ଟଙ୍କା ଲୁଟି ମୋ ଗାଡ଼ି ନେଇ ଫେରାର ହୋଇଯାଇଛି ମୋ ସ୍ୱାମୀ। ଏବେ ଗୋଟିଏ ଧୋକାବାଜ ସ୍ୱାମୀଙ୍କୁ ନେଇ ମୁଁ କରିବି କ'ଣ? କ'ଣ ହେବ ମୋ ଛୁଆର ଭବିଷ୍ୟତ ବୋଲି ପ୍ରଶ୍ନ କରିବା ସହ ନବୀନ ନିବାସ ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପୁରୀ ଡେଲାଙ୍ଗ ଅଞ୍ଚଳର ଲୋପାମୁଦ୍ରା। ଲୋପାମୁଦ୍ରାଙ୍କ ସ୍ୱାମୀଙ୍କର ପ୍ରତ୍ୟେକଟି ଅନୈତିକ କାର୍ଯ୍ୟକଳାପରେ ପୋଲିସର ସମ୍ପୃକ୍ତି ଥିବା କଥା କହିଛନ୍ତି ଲୋପାମୁଦ୍ରାଙ୍କ ଭଉଣୀ। ପୋଲିସ ନ୍ୟାୟ ଦେଉନି। ମହିଳା ଥାନାଠୁ ନେଇ ଖଣ୍ଡଗିରି ଥାନା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଏବେ ଜଣେ ଅସହାୟ ମହିଳା କେମିତି ଚଳିବ ବୋଲି ପ୍ରଶ୍ନ କରୁଛନ୍ତି ଲୋପାମୁଦ୍ରାଙ୍କ ଭଉଣୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ନିହାତି ଜରୁରୀ ଅଛି ବୋଲି କହିବା ସହ ଜିଦ୍ ଧରି ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମହିଳା। ତାର ସ୍ୱାମୀ ସବୁ ଜିନିଷପତ୍ର ନେଇକି ଗୋଟେ ଝିଅକୁ ପଳେଇଲା। ଆଜି ବନ୍ଧ ଖଣ୍ଡଗିରି ଏଠି ସେଠି ସବୁବେଳେ ବୁଲିଲାଗଲାଣି। କେହି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି କି ଦାବିପତ୍ର ଦେଇପାରିଲେ ନାହିଁ, ତେବେ ଲୋପାମୁଦ୍ରାଙ୍କ ସ୍ୱାମୀ କାହା ଛତ୍ରଛାୟା ତଳେ ପାଞ୍ଚ ଜଣ ଝିଅଙ୍କ ଜୀବନ ନଷ୍ଟ କରିଛି ଓ ଏହା ସହ କେଉଁ ପୋଲିସ ଅଫିସରଙ୍କ ସମ୍ପୃକ୍ତି ଅଛି ତାହା ସାମ୍ନାକୁ ଆସୁଛି କି ନାହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।